ଲୋକେ କୁହନ୍ତି ଜୀବନର ଶେଷ ସମୟରେ ତା କାନ ପାଖରେ ଟିକେ ଭାଗବତ ପଢ଼, କାରଣ ସେ ମୁକ୍ତି ପାଇଯିବ। କିନ୍ତୁ ସେ ସମୟରେ ନା ସେ ଭାଗବତ ଶୁଣିପାରିବ ନା ସେ ଭଗବାନଙ୍କୁ ଅନୁଭବ କରିପାରିବ, କାରଣ ଶେଷ ମୁହୂର୍ତ୍ତରେ ପରା ସେ କେବଳ ଯନ୍ତ୍ରଣା ଅନୁଭବ କରିବ। ତେଣୁ ଶେଷ ମୁହୂର୍ତ୍ତରେ ନୁହଁ, ଏବେ ଆମେ ଭାଗବତ ଶୁଣିବା, କାରଣ ଗୀତା ପଢ଼ିଲେ ମୁକ୍ତି, ଭାଗବତ ଶୁଣିଲେ ମୁକ୍ତି। ତେଣୁ ପ୍ରତିଦିନ ସକାଳ 6 ଘଟିକାରେ ଭାବରେ ଭାଗବତ ଶ୍ରବଣ କରିବା ଏବଂ ଜୀବନକୁ ମୁକ୍ତିର ମାର୍ଗରେ ନେବା। ଭାବରେ ଭାବରେ ଭାଗବତ।